ନବରଙ୍ଗପୁର ଜିଲ୍ଲାପାଳଙ୍କ କୋଷାଗୁମୁଡ଼ା କ୍ଷେତ୍ର ପରିଦର୍ଶନ। ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଅନ୍ତର୍ଗତ ଓଡ଼ିଶାର କୃଷି କ୍ଷେତ୍ରରେ ମରୁଡ଼ି ପ୍ରଶମନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ତିନୋଟି ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା ଓ ମୟୂରଭଞ୍ଜରେ ଏକ୍ରିଷ୍ଟ ଏବଂ ଇରି କାର୍ଯ୍ୟରତ। ଏହା ଅଧୀନରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର 16 ଗୋଟି ଗ୍ରାମକୁ ପ୍ରାଥମିକ ପର୍ଯ୍ୟାୟରେ ଚୟନ କରାଯାଇଛି। ବର୍ଷା ଜଳକୁ ସଂରକ୍ଷଣ କରି କିପରି ଭାବରେ ଜଳର ଅଭାବ ସମୟରେ କୃଷି କ୍ଷେତ୍ରରେ ଉପଯୋଗ କରିହେବ ଏବଂ ମରୁଡ଼ି ପ୍ରଶମନ କରିହେବ, ଏହା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅଧୀନରେ ଜମିରେ ହିଡ଼ ବାନ୍ଧିବା, ନାଳର ପୁନରୁଦ୍ଧାର, ପୋଖରୀ ଏବଂ ଜଳାଶୟଗୁଡ଼ିକରେ ବର୍ଷା ଜଳକୁ ସଂରକ୍ଷଣ କରି କୃଷି କାର୍ଯ୍ୟରେ ଜଳସେଚନ କରାଯାଉଛି। ମରୁଡ଼ି ଦମନ ଲାଗି ଯନ୍ତ୍ର ମାଧ୍ୟମରେ କମ୍ ଦିନରେ କିପରି ଅଧିକ ଅମଳ ହେବ, ଧାନ, ମକା, ଡାଲି ଜାତୀୟ ଫସଲ ଲଗାଯାଉଛି। ଜିଲ୍ଲାପାଳ କୋମଳ ଲୋଚନ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀ, ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ସିଦ୍ଧି ରଞ୍ଜନ ବେହେରା ଏବଂ ଜିଲ୍ଲାର ଓ ବ୍ଲକର ଅନ୍ୟ ଅଧିକାରୀମାନେ ହେମ୍ରା ପଞ୍ଚାୟତରେ ଆଜି କ୍ଷେତ୍ର ପରିଦର୍ଶନ କରିଥିଲେ। ଆଗାମୀ ଦିନମାନଙ୍କରେ ଏହି ସବୁ ସ୍ଥାନମାନଙ୍କ ସହିତ ଅନ୍ୟ କେଉଁ ସ୍ଥାନମାନଙ୍କରେ କିପରି ଭାବେ କାର୍ଯ୍ୟ କରାଯିବ ସେ ବିଷୟରେ ନେଇ ଜିଲ୍ଲାପାଳ ଜିଲ୍ଲା କର୍ମଚାରୀ ଓ ବ୍ଲକ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। କୋଷାଗୁମୁଡ଼ାରୁ ଅଲ୍ ନ୍ୟୁଜ୍ 24+।